ବର୍ଷା ଋତୁରେ ବି ଆପଣମାନେ ବିଲାତି ଚାଷ କରିପାରିବେ। କେମିତି କରିବେ, କୋଉ ପ୍ରଣାଳୀରେ କରିବେ, ଆପଣମାନଙ୍କୁ ସବୁ ପ୍ରକାରର ଯେଉଁ ସିଷ୍ଟମ୍ ଆପଣମାନଙ୍କୁ ମୁଁ ବତେଇବି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ 20 ଦିନର ଗଛ କେମିତି ଫ୍ଲାୱାରିଂ ଷ୍ଟେଜ୍ ଆସିଗଲାଣି ଆଉ କେତେ ହେଲ୍ଦି କଣ୍ଡିସନରେ ଅଛି। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ସବୁକିଛି ଜାଣିପାରିବେ ମୋ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ସବୁ ପ୍ରକାରର ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବି। ଇଏ ହେଉଛି ଗ୍ରାଫ୍ଟେଡ୍ ଟମାଟୋ। ତ ଆ ବିଷୟରେ ମୁଁ ଆପଣମାନଙ୍କୁ ସବୁ ପ୍ରକାର ଜାନକାରୀ ଦେବି।